ବରମକୁଞ୍ଜ ପଟ ବଡ଼ଦା ମନ୍ତ୍ର କରିପାରିଲେ ନାହିଁ ଏବଂ ସେ ଗଦ୍ୟ ଆକାରରେ ଲେଖିଦେଲେ। ପରମପୂଜପା ଶ୍ରୀ ଆଚାର୍ଯ୍ୟ ଦେବ ଦାଦା ତାକୁ ପଦ୍ୟ ଆକାରରେ ଇଷ୍ଟପୁତି ମନ୍ତ୍ର କରିଦେଲେ, ଜୀବ ଜଗତ ଜୀବନ କାରଣ ସମୟ ତାକୁ ଦାଦା କରିଦେଇଥିଲେ। ଏବଂ ସେ 1964 ମସିହା ମେ ମାସ 27 ତାରିଖରେ ମାନେ 28 ମସିହାରେ ଦେଇଥିଲେ, ତାକୁ କହିଥିଲେ। କିନ୍ତୁ ସେ କେତେ ଦୀର୍ଘ ସମୟ ଧରି ହେଲା, 1964 ମସିହା ଏପ୍ରିଲ ମାସ 27 ତାରିଖରେ ମନ୍ତ୍ର ହେଲା ଏବଂ ପ୍ରଚଳନ ହେଲା, ମାନେ ସକ୍ରିୟ ଭାବରେ ଇଷ୍ଟମୂର୍ତ୍ତି। ମାନେ ଏଇଟା ହଉଛି ଇଷ୍ଟ ମାନେ ମଙ୍ଗଳ, ମୃତ୍ୟୁ ହଉଛି ଭରଣ। ଜୀବନ ଯଦି ଯାହାରେ ତୋର ଇଷ୍ଟମୂର୍ତ୍ତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମଧ୍ୟ ଏଇଠି ସାର ଭୁଲିବୁ ନାହିଁ। ଯଦି ଆସିବୁ ଆପ ବିପଦ ଦେବନ ଭୋଗ ପ୍ରା ଇଷ୍ଟମୂର୍ତ୍ତି ଆଣି ଆଣି ସବାଲ କରିଥିଲା। ଏଇଟା ହଉଛି ନିପମିଲା ଯଜ୍ଞ, ଏଇଟା ହଉଛି ଅପ୍ରତ୍ୟାଶୀ ଭକ୍ତି ପରିଘ୍ୟ ପ୍ରଦାନ କରେ। ଇଷ୍ଟମୂର୍ତ୍ତି ଯେ ରକ୍ଷା କର, ଖାଲି ଠାକୁର ଇଷ୍ଟମୂର୍ତ୍ତି ଦେଲେ ନାହିଁ, ସ୍ୱସ୍ତଇନ ବ୍ରତର ବିଧାନ ମଧ୍ୟ ଦେଲେ। ସୁ ଅସ୍ତି ଅୟନ ସତ୍ୟ, ତାମାନେ ସୁନ୍ଦର ଭାବରେ ବଞ୍ଚି ରହି ବଢି ଚାଲିବାର ପଥ ହଉଛି ସ୍ୱସ୍ତଇନ। ଏବଂ ସେ ସ୍ୱସ୍ତଇନର ପାଞ୍ଚଟି ନୀତି ଦେଲେ, ପାଞ୍ଚଟି ନୀତି ଦେଲେ ତାକୁ କହିଲେ, ଶ୍ରୀ ବିଗ୍ରହର ମନ୍ଦିର ଭାବି ଯତ୍ନ କରିବୁ ଶରୀରଟାକୁ, ସହନ ପଟୁ ସୁସ୍ଥ ରଖିବୁ ବିଧି ମାଗିକି ପାଳିବ। ସ୍ୱସ୍ତଇନ ବ୍ରତର ବିଧାନ ଦେଲେ ଏବଂ ତାପରେ ଏ ଯେଉଁ ରୀତି, ଏଇ ରୀତି ମାନେ ଏ ଯୋଉ ବର୍ତ୍ତମାନ ଆଜି ତାଙ୍କୁ ଆମେ ଦେବତା କହୁଥିଲେ କି ଆମେ ଦେବତା ବୋଲି ତାଙ୍କୁ କୁହାଯାଏ। ରୀତିକି ଦେବତା, ଦେବତା ମାନେ ଦୀପ୍ତିମାନ ସତ୍ତା, ମାନେ ତାଙ୍କର ତାଙ୍କୁ କହିଛନ୍ତି ଋତିକି ମାନେ ହଉଛନ୍ତି ଦେ ଆର୍ ଦ ଲାଇଫ୍ ଅଫ୍ ଦି ନେସନ୍, ଏମାନେ ହଉଛନ୍ତି ଜାତିର ପ୍ରାଣ। ଋତିକ ମାନେ ହଉଛନ୍ତି ଜାତିର ପ୍ରାଣ, ଜାତିର ଜୀବନ ସେମାନେ। ଏବେ ସେମାନେ ହଉଛନ୍ତି ଯୋଉଠିକି ଯିବେ ସେମାନେ ଦେବଦୂତ ଭଳି ଯିବେ, ଲାଇକ୍ ଆଞ୍ଜେଲ। ସେମାନଙ୍କର ବେଶ ପୋଷାକ ଚାଲି ଚଳନ ଆଚରଣ ଏଭଳି ଆକର୍ଷଣୀୟ ହବ, ତାକୁ ଯିଏ ଦେଖିବ ସିଏ ମଧ୍ୟ ମାନେ ଆକର୍ଷିତ ହେଇକି ରହିବ। ଏବଂ ତାଙ୍କୁ ଦେବତା ବୋଲି ସମ୍ମାନ ଦିଆଯାଏ, ସମସ୍ତେ ରୀତିକି ଦେବତା ବୋଲି କହନ୍ତି, ଦେବ ରୀତିକି ବୋଲି ମଧ୍ୟ କହନ୍ତି। ସେ ରୀତିକ ମାନଙ୍କର ପ୍ରଧାନ କାର୍ଯ୍ୟ ଠାକୁର କହିଲେ, ରୀତିକ ମାନେ ଯୋଉ ଗଠନ କଲେ ସଂଗଠନ ତାଙ୍କ ପ୍ରଧାନ କାର୍ଯ୍ୟ ହଉଛି ଯାଜନ ଆଉ ଦୀକ୍ଷାଦାନ। ରୀତିଙ୍କର ପ୍ରଧାନ କାର୍ଯ୍ୟ ହଉଛି ଯାଜନ ଆଉ ଦୀକ୍ଷା, ଯାଜନ କରିବେ ଏବଂ ଦୀକ୍ଷାଦାନ କରିବେ। ରୀତିକି ମାଧ୍ୟମରେ ଠାକୁର ତ ନିଜେ ଦୀକ୍ଷାଦାନ କରନ୍ତି, କିନ୍ତୁ ସେମାନେ ଦୀକ୍ଷାଦାନ କରିବେ, ଠାକୁରଙ୍କ ସହିତ ଯୁକ୍ତ କରିବେ ଏଇ ମଣିଷ। ଏବଂ ସେମାନଙ୍କର ପ୍ରଧାନ କାର୍ଯ୍ୟ ହଉଛି ଯୋଡ଼ାଏ। ଏବଂ ରୀତିକ ମାନଙ୍କୁ ଠାକୁର କହୁଥିଲେ, ସେ ଯିଏ ବିଶ୍ୱର ମଙ୍ଗଳ କରୁଛନ୍ତି, ଜାତିର ମଙ୍ଗଳ କରୁଛନ୍ତି, ସେମାନେ ଯାଜନ ଜୈତୃ ହେବାକୁ ପଡ଼ିବ। ସେମାନେ ସେମାନେ ମଣିଷ ଧରା ଜାଲ କହୁଛନ୍ତି, ଯେ ରୀତିକ ମାନେ ହଉଛନ୍ତି ମଣିଷ ଧରା ଜାଲ, ଜାଲରେ ତ ମାଛ ଧରାଯାଏ, ସେ ଜାଲରେ ମଣିଷ ମାନଙ୍କୁ ଧରିକି ଯୁକ୍ତ କରିବେ ଠାକୁରଙ୍କ ସହିତ। ସେ ଯୀଶୁ ଖ୍ରୀଷ୍ଟ ସେଇ କଥା କହୁଥିଲେ, ତୁମେ ଯଦି ମୋତେ ବିଶ୍ୱାସ କର, ମୋତେ ମୋ ପାଖକୁ ଆସ, ଆଇ କ୍ୟାନ୍ ମେକ୍ ୟୁ ଦ ଫିସର୍ସ ଅଫ୍ ମେନ୍, ମୁଁ ତୁମକୁ ମଣିଷ ଧରା ଜାଲ କରିଦେବି। ଏବଂ ଠାକୁର ଗୋଟେ ବଡ଼ କଥା କହୁଥିଲେ, ମାନେ ମଣିଷ ସେ ହେଉଛନ୍ତି ଦେଶର ସେବକ, ରୀତିକ ମାନେ ହେଉଛନ୍ତି ଦେଶର ସେବକ, ତାଙ୍କୁ ଯଜମାନ ମାନେ ଦେବତା ଭଳି ପୂଜା କରନ୍ତି। କାରଣ ତାଙ୍କର ବେଶ ପରିପାଟି ଦେଖିଲେ ମାନେ ଆଖି ଲାଖିଯାଏ, ମାନେ ତାଙ୍କୁ ଦେବପମ ଚରିତ୍ର ଏବଂ ଦେବତା ଭଳି ତାଙ୍କୁ ପୂଜା କରନ୍ତି, ତେଣୁ ସେ ରୀତିକି ଦେବତା ବୋଲି ତାଙ୍କୁ ସବୁ କୁହାଯାଏ। ତେଣୁ ସେ ଠାକୁର କହୁଥିଲେ, ଗୋଟେ ଯଜମାନ, ଯଜମାନଙ୍କୁ ଯଦି ସେ ଏଇଭଳି ଭାବରେ ପରିବାର ଭିତରେ ଦେଇ ତାଙ୍କ ସହିତ ଯୁକ୍ତ କରିବା ଭିତରେ ଦେଇ ଭଲ ପାଏ, ଅତି ଅପରାଧ କରେ, ତାହେଲେ ରୀତିକି ଯଜମାନ ମାନେ ତାକୁ ତାଙ୍କର ରୀତିକି ମାନଙ୍କର ଯେଉଁ ଦେହ ତାକୁ ମଧ୍ୟ ସେମାନେ ଦେଉଛେ। କିନ୍ତୁ କୌଣସି ରୀତି ସେ ଯଦି ମାନେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ସଙ୍ଗେ ସଙ୍ଗେ ଆତ୍ମସ୍ୱାର୍ଥ ପ୍ରତିଷ୍ଠାରେ ଅଗ୍ରସର ହୁଏ, ତାକୁ ପ୍ରତି ସେ ତ ନିଜର କ୍ଷତି କରେ, ଦେଶ ଜାତିର ମଧ୍ୟ ସେ କ୍ଷତି କରେ, ସେ ହେଉଛି ହତଭାଗ୍ୟ। ତେଣୁ ଅନେକ ଲୋକ ମଧ୍ୟ ଏଭଳି ବାଟରେ ପଳେଇଯାଆନ୍ତି। ତେଣୁ ରୀତିକ ମାନେ ସେ କହୁଛନ୍ତି, ଯଦି ମଣିଷର ମଙ୍ଗଳ କରିବାକୁ ଚାହିଁବ, ତାହେଲେ ରୀତିକ ମାନେ ଗୋଟେ ମଣିଷ ପଛରେ ଗାଈଆଳ ପରି ଲାଗି ରହିବାକୁ ହବ, ଏଇ ୱାର୍ଡ ସେ କହିଛନ୍ତି, ଗାଈଆଳ ଭଳି ତାଙ୍କ ପଛରେ ଲାଗି ରହିବାକୁ ପଡିବ। ଗାଈଆଳ ମାନେ ଗୋଟେ ଗାଈ ଗୋଟେ ମାନେ ସେ କଣ କହନ୍ତି ଗୋପାଳ, ସେ ସବୁ ବହୁତ ଗୁଡ଼ିଏ ଗୋରୁ ପୋଲ ନେଇକି ବାଡ଼ି ଖାଇ ଦେଉଥିଲେ, ଗୋଟେ ଜଣେ ଲୋକ କଣ କେତେ ଗୋରୁ ଜଗିବ, କେତେ
ସେପଟେ ବାଡ ଦେଇକି ସେପଟେ ଦିଟା ବିଲରେ ବସି ଖାଇଲେଣି ତ ସେପଟେ ବସି ବିଲରେ ଖାଇଲେ ତାଙ୍କୁ ବାଡ଼ିକି ଆଣି କିପର ସେପଟେ ଆଉ ଦୁଇ ଜଣ ପଳେଇ ଚାଲିଗଲେ ଇଏ ମଧ୍ୟ ଡିଆଁ ମାରିକି ଦୋଳି ପଡ଼ିଗଲାଣି କାରଣ ଯୁବତୀ ମାନଙ୍କର କାମ ହଉଛି ସେଇଆ ଏଇ ଯୋଉ ଡିଆଁ ମାରିକି ଆଉ ତା ବାଡ଼ିରେ ଖାଉଥିବା କିଛି ପଶୁଥିବା ଏଇ ଯୋଉ ମଣିଷ ମାନଙ୍କୁ ସେମାନେ ସେ ତାକୁ ଦେଖିବା ତାଙ୍କ ପଥରେ ଗାୟ ପରି ଯାଇ ଲାଗିଲେ ସେମାନେ ମଣିଷର ଉନ୍ନତି କରିପାରିବେ ତାଙ୍କୁ ଦେଇକି ବାଟକୁ ଆଣିପାରିବେ ଠାକୁର ପ୍ରଶ୍ନ କରାଯାଇଥିଲା ଠାକୁର ତାହେଲେ ରୀତିନୀତିର ଆଦର୍ଶ କେମିତି ହେବା ଦରକାର ଠାକୁର କହିଲେ ଆଦର୍ଶ ହଉଛି ମାନେ ଖୁବ ନିପୁଣ କିପିକା ଏଇଭଳି କହିଲେ କିପିକା ମାନେ ଖୁବ ନିପୁଣ ହେବା ଦରକାର ତାଙ୍କ ଆଦର୍ଶ ଦେଖିଲେ ମାନେ ମଣିଷ ଆକର୍ଷିତ ହେଇଯିବ ଯୋଉ ଦେଶ ଜାତିର ଆଦର୍ଶ ଗଜେଇ ଉଠିବ ତାଙ୍କ ଆଦର୍ଶ